ମହାନଦୀ ମଝିରେ ଆମେ ଅଛୁ। କୋଳି ଗଛ ଅଛି, ବରକୋଳି ଛୋଟ ଛୋଟ ଅଛି, ଦେଖିଦିଅ ଏମିତି ଅଛି, ଏମିତି ଅଛି। ତ ଆମେ ପିକନିକ୍ ପାଇଁ ଆସିଥିଲୁ। ଏପଟ ସାଇଡ୍ ପିଲା, ସେଇଟା ହେଉଛି ଏଇ ଜାଗା ସବୁ। ଏତେ ଜଙ୍ଗଲ ହେଇଛି, ରାତିରେ ଟିକେ ଭୟଙ୍କର ଲାଗିବ। ଦିନରେ ଏମିତି ଦେଖାଯାଉଛି, ସବୁଆଡ଼େ ଦେଖିବ ଗଲେ କୋଳି ଗଛ, ଛୋଟ ଛୋଟ କୋଳି ସବୁ। ଏପଟ ସାଇଡ୍ ବି ଏମିତି ଅଛି, ଇଆଡ଼େ ଲିମ୍ବ ଗଛ ସବୁ ଅଛି। ବାପରେ ବାପରେ, କୋଳି ର ଟିକେ ବଢ଼ିଆ ହେଇଛି କୋଳି, ଛୋଟ ଛୋଟ କୋଳି। ବଢ଼ିଆ ଲାଗୁଛି। ଭୟଙ୍କର ଜାଗା ଭାଇ, ମାନେ କିଛି ଲୋକ ସମୁଦ୍ର ମଝିରେ ଭାଇ, ଦେଖ ଖାଲି କୋଳି ଗଛ, ଆଉ ଗୋଟେ ଖାଇବା ଅଛି। ଆଉ ଇଆଡ଼େ ଦେଖ, ଇଏ ଯାଉଛି ଆଉ ପୁରା ଥକି ଯାଇଛି। ମହାନଦୀ ମଝିରେ ଭାଇ ଦେଖିଥାଅ, ଏମିତି ଅଛି ଆଉ। ପିକନିକ୍ ପାଇଁ ବଢ଼ିଆ ଅଛି। ଏବେ ଆସିବେ ଆପଣମାନେ ପିକନିକ୍ କରିବାକୁ ଆଉ। ଏଇଟା କ'ଣ ବାଇଗଣ, ଛୋଟ ବାଇଗଣ, ହଳଦୀ ଭାଇ। ଓହୋ, ପୁରା ଛଇଁ ପାଣି ଶୋଷ ଲାଗୁଛି ବେ। ଏଠି ପାଣି ରହିନି, ଗଛ ବଢ଼ିଆ। ଏତେ ବଣ ଭିତରେ ଭାଇ, ଗୋଟେ ଦେଖ सीधा तो चढ़े जंगल को आसला लगे केते दूर